ନିଶ୍ଚିନ୍ତ ଭାବରେ ଓଡ଼ିଶାର ଜନସାଧାରଣ ମନ ମନେଇ ସାରିଥିଲେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଗଠନ କରିବା ପାଇଁ ଏବଂ ଯାହାକୁ କି ଲକ୍ଷ୍ୟ ରଖିଥିଲେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଚାଣକ୍ୟ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଜୀ ଏବଂ ସେ ଯେତେବେଳେ ଓଡ଼ିଶା ଗସ୍ତ କରିଛନ୍ତି ସେ ବାରମ୍ବାର ସ୍ୱଷ୍ଟ ଶବ୍ଦରେ କହିଥିଲେ ଦୁଇ ଚାରିଟି କଥା କହିଥିଲେ ଯାହା ପ୍ରମାଣିତ ହୋଇଛି ସେ କହିଥିଲେ 4 ତାରିଖରେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ କଥା ସେ କହିଥିଲେ ରାଜ୍ୟରେ 10 ତାରିଖରେ ଓଡ଼ିଶାର ଜଣେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା କଥା ତାହା ସାଧାରଣ ଲୋକଙ୍କୁ ପ୍ରଭାବିତ କରିଥିଲା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କ୍ରମାଗତ କାର୍ଯ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଶ୍ରମ ପରିଶ୍ରମ ତାହା ଆଜି ନିଶ୍ଚିତ ଭାବରେ ସୁଫଳ ଦେଇଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ଯାଉଛି। ଦେଖନ୍ତୁ ଶାସକ ଦଳ ବିରୋଧୀ ଦଳ ସେଟା କିଛି ନାହିଁ, ଅନେକ ଆମର 40 ବର୍ଷ ରାଜନୈତିକ ଜୀବନ ଭିତରେ ବିରୋଧୀ ଦଳରେ ଦୀର୍ଘ ସମୟ ମଧ୍ୟ ଆମର କାମ କରିବାର ଅଭିଜ୍ଞତା ଅଛି। ଶାସକ ଦଳ ବିରୋଧୀ ଦଳ ସହିତ କିଛି ସମ୍ପର୍କ ନାହିଁ, କଥା ହେଉଛି ଲୋକଙ୍କ ସହିତ ଯୋଡ଼ି ହୋଇକି ରହିବା, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହୋଇକି ରହିବା, ଲୋକଙ୍କ ପାଇଁ କାର୍ଯ୍ୟ କରିବା, ସେ ଶାସକ ଦଳରେ ହେଉ ବା ବିରୋଧୀ ଦଳରେ ହେଉ, ତାହା ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ 40 ବର୍ଷ ରାଜନୈତିକ ଜୀବନ ଭିତରେ ତାହା ହିଁ ମୁଁ କରିଛି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେତେବେଳେ ସରକାର ହେବ, ସରକାରରେ ନିମାପଡ଼ାରେ ଯିଏ ଆମର ଜିତିଛନ୍ତି ପ୍ରଭାତ ପରିଡ଼ା ମହୋଦୟ, ଆମେ ଆଶା କରିବୁ ନିଶ୍ଚିନ୍ତ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଆନ୍ତୁ, ଆମର ଆଗ୍ରହ ରହିବ, ଆମେ ଆଶା କରିବୁ ନିଶ୍ଚିନ୍ତ ଭାବରେ ସେ କଥା। ତ ସେ ସ୍ଥାନୀୟ କ୍ଷେତ୍ରରେ ସେହି କଥାଗୁଡ଼ିକ ବୁଝିବାକୁ ପଡ଼ିବ। ସାମଗ୍ରିକ ଭାବରେ ଯଦି ଆପଣମାନେ ଫ୍ୟାକ୍ଟର ଦେଖିବେ, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଉଛି, ସମସ୍ତଙ୍କଠାରୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପରିଶ୍ରମ, ତାଙ୍କ ଭିତରେ ମନରେ ଯେଉଁ ଜିଦି, ଏଥର ଆମେ ସରକାର ପରିବର୍ତ୍ତନ କରିବୁ ଏବଂ ଭାରତୀୟ ଜନତା ପାର୍ଟିର ସରକାର କରିବୁ, ତାହା ହିଁ ଆମକୁ ଫଳ ଦେଇଛି ବୋଲି ନିଶ୍ଚିତ ଭାବରେ ଆମକୁ ଭାବିବାକୁ ପଡ଼ିବ। ଆପଣ ଜାଣନ୍ତୁ ମୋର 1997 ମୁଁ ପ୍ରଥମେ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଥିଲି, ତେଣୁ 1997ରୁ 2024 କ୍ରମାଗତ ଭାବରେ ଜିଲ୍ଲା ରାଜନୀତିରେ ମୁଁ ସଂଶ୍ଲିଷ୍ଟ ଥିଲି ଏବଂ ଜିଲ୍ଲା ରାଜନୀତି ସହିତ କାର୍ଯ୍ୟକ୍ରମ କରିଥିଲି ଏବଂ ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି ଏବଂ ଯେଉଁ ପୁରୀ ଜିଲ୍ଲାରେ ସ୍ୱାଭାବିକ ଭାବରେ ତାହା ଏକ ଦାନା ବାନ୍ଧିଗଲା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଜିତିବା ପାଇଁ ଯେଉଁ ପରିବେଶ ଥିଲା, କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ଆହୁରି ଦୃଢ଼ ହେଲା, ସେମାନେ ଆହୁରି ଜୋରରେ ପରିଶ୍ରମ କଲେ ଏବଂ ତା'ର ସୁଫଳ ଆମେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ପାଇଲା ଏବଂ 6ଟାରୁ 4ଟି ସିଟ୍ ଭାରତୀୟ ଜନତା ପାର୍ଟିର ଗଠନ ପ୍ରାର୍ଥୀମାନେ ବିଜୟୀ ହେଲେ।